ଭାରତର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏବଂ ଓଡ଼ିଶା ସରକାରରେ 22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର ଥିଲେ ମଧ୍ୟ ନବୀନ ବାବୁଙ୍କର ଜନସାଧାରଣ ଆଜି ଅଖାଦ୍ୟ ଖାଉଛନ୍ତି। ଓଡ଼ିଶାର ରାୟଗଡ଼ ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସମ୍ବିଧାନରେ ବ୍ୟବସ୍ଥା ଅଛି ବଞ୍ଚି ରହିବାର ଅଧିକାର, ଏ ହେଉଛି ମୌଳିକ ଅଧିକାର। ଏ ମୌଳିକ ଅଧିକାର ଦେବାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଅତଏବ ସେ ଉତ୍ତରଦାୟୀ। ବିଧାନସଭାରେ ମୁଁ ତାକୁ ଆଜି ଦାୟୀ କରିଛି ଏ 5 ଜଣଙ୍କର ମୃତ୍ୟୁ ପାଇଁ, ଯେଉଁମାନେ ଅଖାଦ୍ୟ ଖାଇକରି ମରିଛନ୍ତି। ଆଜି ଓଡ଼ିଶାରେ ଆମର ଯେଉଁଟା ମୌଳିକ ଅଧିକାର ତାହା କ୍ଷୁର୍ଣ୍ଣ ହୋଇଛି। ଏଭଳି ବହୁତ ଘଟଣା ଘଟିଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଲୋକ ଅଖାଦ୍ୟ ଖାଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ, ସେ ଗୃହକୁ ଆସନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ, କ'ଣ କରିଛନ୍ତି କାହିଁକି ମଲେ ଏବଂ ଏଥିପାଇଁ ଦାୟୀ କିଏ।